ଆଜି ମୁଁ ଯାଉଥିଲି କେଉଁଝର ଏକ ମଫସଲ ଗାଁକୁ। ଇଚ୍ଛା ଅଛି କିଛି ସମୟ ବିତାଇବି କେଉଁଝର ଗାଁରେ, ମିଶିବି ସେଠିକାର ଲୋକମାନଙ୍କ ସହ, ଆଉ ପରିଚିତ କରାଇବି ଆପଣଙ୍କୁ କେନ୍ଦୁଝରର ଗ୍ରାମୀଣ ଜୀବନ ସହିତ। ସହରର ରାସ୍ତା ଛାଡ଼ି କେନ୍ଦୁଝରର ହରିଚନ୍ଦନପୁର ଠାରୁ ଅନେକ ଦୂରକୁ ଆମେ ଯାଉଛୁ। ଦୂର ପାହାଡ଼ର ପାଦଦେଶରେ ଥିବା କୌଣସି ଏକ ଅଜଣା ଗାଁକୁ, ଅପରିଚିତ ଗାଁ। ଦୁଇ କଡ଼ରେ ଶାଳର ଜଙ୍ଗଲ, ନାଲି ମାଟିର ରାସ୍ତାକୁ ଅତିକ୍ରମ କରି ଆମେ ପହଞ୍ଚିଲୁ ଏକ ଅଜଣା ଅଶୁଣା ଅପରିଚିତ ଗାଁରେ। ନୂଆଣିଆ ଚାଳ ଘର, ଟାଇଲ ଆଉ ଖପରର ଘର, ଗାଁ ମଝିରେ ହାଣ୍ଡିଆର ବାସର, ଦୁଇ କଡ଼େ ଗେରୁଆ ରଙ୍ଗରେ ରଙ୍ଗା ଘରର କାନ୍ଥ କେଡ଼େ ସୁନ୍ଦର ଲାଗେ, ଏକ ଚିତ୍ରପଟର ଦୃଶ୍ୟ ପରି କିମ୍ବା ଚିତ୍ରକରର ଚିତ୍ର ପରି। ଖୁବ୍ ସୁନ୍ଦର ଗାଁ। ଯାହା ଇଚ୍ଛା ଥିଲା କେଉଁଝରର ଗାଁର ଜୀବନଶୈଳୀକୁ ଦେଖିବା ପାଇଁ ତ ପୂରଣ ହୋଇଗଲା। ଆମେ ରହିଗଲୁ ଏକ ଘର ସାମ୍ନାରେ, ସୁନ୍ଦର ଖପର ଘର, କେଉଁଝରିଆ ଶୈଳୀରେ ତିଆରି ହୋଇଛି। ଭିତରକୁ ଯାଇ ଦେଖିବାର ଇଚ୍ଛାକୁ ନ ଟାକାଇ ପାରି ଭିତରକୁ ପଶିଗଲି। ଘରର ଅଗଣା, ଗୃହପାଳିତ ପ୍ରାଣୀ, ସାଜସଜା ପୁରା ପୁରାତନ କେଉଁଝର ଜୀବନଶୈଳୀକୁ ଚିତ୍ରିତ କରୁଛି। ଏବେ କଥା ହେବା ଏଇ ଭାଇଙ୍କ ସହିତ, ଆଉ ଶୁଣିବା ମଜା ନେବା ତାଙ୍କ ମନର ଗୀତକୁ।